ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ 15 ରନ୍ରେ ପଞ୍ଜାବ କିଙ୍ଗସ୍କୁ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହାସହ ପଞ୍ଜାବର ପ୍ଲେଅଫ୍ ଖେଳିବା ଆଶା ମଧ୍ୟ ଝୁଲି ରହିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 214 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଦିଲ୍ଲୀ ପକ୍ଷରୁ ପ୍ରାୟ ସମସ୍ତେ ବିସ୍ଫୋରକ ପାଳି ଖେଳିଥିଲେ। ରିଲି ରୁଷ ମାତ୍ର 37 ବଲ୍ରୁ 82 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୃଥ୍ୱୀ ଶ 38 ବଲ୍ରୁ 54 ଓ ଡେଭିଡ୍ ୱାର୍ନର 31 ବଲ୍ରୁ 46 ରନ୍ କରିଥିଲେ। ଜବାବରେ ପଞ୍ଜାବ ନିର୍ଦ୍ଧାରିତ ଓଭରରେ 198 ରନ୍ରେ ସୀମିତ ରହିଯାଇଥିଲା। ପଞ୍ଜାବ ପକ୍ଷରୁ ଲିୟାମ୍ ଲିଭିଂଷ୍ଟୋନ୍ 48 ବଲ୍ରୁ 94 ରନ୍ କରିଥିଲେ। ଅନ୍ୟପକ୍ଷରେ ଏହି ପରାଜୟ ସହ ପଞ୍ଜାବର ପ୍ଲେଅଫ୍ ଖେଳିବାର ଆଶା ଆଶଙ୍କା ଭିତରକୁ ଚାଲିଯାଇଛି। ଚଳିତ ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବେ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ସନ୍ରାଇଜର୍ସ ହାଇଦ୍ରାବାଦ। ଏହି ମ୍ୟାଚ୍ର ଫଳାଫଳ ହାଇଦ୍ରାବାଦ ପାଇଁ କିଛି ଫରକ ପକାଉନଥିବା ବେଳେ ଆର୍ସିବି ପାଇଁ ବିଜୟ ଜରୁରୀ ହୋଇପଡ଼ିଛି। ପ୍ଲେଅଫ୍ରେ ପ୍ରବେଶ କରିବାକୁ ହେଲେ ଆର୍ସିବିକୁ ଶେଷ 2ଟି ମ୍ୟାଚ୍ରେ ବିଜୟ ଆବଶ୍ୟକ। ତେବେ ଘରୋଇ ଗ୍ରାଉଣ୍ଡରେ ଖେଳୁଥିବାରୁ ହାଇଦ୍ରାବାଦକୁ ଘରୋଇ ସମର୍ଥକ ମିଳିବ। ଏହାସହ ରେକର୍ଡ ମଧ୍ୟ ହାଇଦ୍ରାବାଦ ସପକ୍ଷରେ ରହିଛି। ଉଭୟ ଦଳଙ୍କ ମଧ୍ୟରେ ମୋଟ ଉପରେ 22ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ସନ୍ରାଇଜର୍ସ ସେଥିରୁ 12ଟି ଜିତିଛି। ଆଜିର ମ୍ୟାଚ୍ ଜିତି ପ୍ଲେଅଫ୍ ଆଶା ବଜାୟ ରଖିବାକୁ ଚାହିଁବ ଆର୍ସିବି। ଚାମ୍ପିଅନ୍ସ ଲିଗ୍ ଫାଇନାଲ୍ରେ ପ୍ରଥମ ଦଳ ଭାବରେ ପହଞ୍ଚି ଯାଇଛି ଇଣ୍ଟର ମିଲାନ୍। ଗତକାଲି ଖେଳାଯାଇଥିବା ସେମିଫାଇନାଲ୍ର ଦ୍ୱିତୀୟ ଲେଗ୍ ମୁକାବିଲାରେ 1-0 ଗୋଲ୍ରେ ଏସି ମିଲାନ୍କୁ ପରାସ୍ତ କରିଥିଲା ଇଣ୍ଟର ମିଲାନ୍। ପ୍ରଥମ ଲେଗ୍ ମ୍ୟାଚ୍ରେ ମଧ୍ୟ 2-0 ଗୋଲ୍ରେ ଇଣ୍ଟର ମିଲାନ୍ ବାଜି ମାରି ନେଇଥିଲା, ଫଳରେ 2ଟି ମ୍ୟାଚ୍ରୁ ମୋଟ ଉପରେ 3-0 ଗୋଲ୍ରେ ଆଗୁଆ ରହି ଫାଇନାଲ୍ରେ ସ୍ଥାନ ପକ୍କା କରିନେଇଛି ଇଣ୍ଟର ମିଲାନ୍। ସ୍ପେନ୍ର ସର୍ଜିଓ ଲୋବେରାଙ୍କୁ ନିଜର କୋଚ୍ ଭାବେ ନିଯୁକ୍ତି କରିଛି ଓଡ଼ିଶା ଏଫ୍ସି। ଆସନ୍ତା 2 ବର୍ଷ ପାଇଁ ଓଡ଼ିଶା ଏଫ୍ସି ସହ ଚୁକ୍ତି କରିଛନ୍ତି ଲୋବେରା। ପୂର୍ବରୁ ଲୋବେରା ଗୋଆ ଏଫ୍ସି ସହ ମଧ୍ୟ କାମ କରିସାରିଛନ୍ତି। ନୂଆ କୋଚ୍ଙ୍କ ନେତୃତ୍ୱରେ ଓଡ଼ିଶା ଏଫ୍ସି ଭଲ ଖେଳିବ ବୋଲି ଆଶା ରଖିଛନ୍ତି କ୍ଲବ ସଦସ୍ୟ। ରୋମ୍ ମାଷ୍ଟର୍ସ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଟପ୍ ସିଡ୍ ନୋଭାକ୍ ଜୋକୋଭିକ୍କୁ ହରାଇ ସେମିଫାଇନାଲ୍ରେ ପ୍ରବେଶ କରିଛନ୍ତି ଡେନମାର୍କର ହୋଲ୍ଟର୍ ରୁନେ।